ବିଶୁଆ ମନ ଆଜି ବହୁତ ଖୁସି। ତା ସ୍ତ୍ରୀ ଆଜି ମୁଠାଏ ଭାତ ପାଇଁ କଳି ଲଗେଇନି। ବଡ଼ ଝିଅ ତେଲ ପାଇଁ ମୁହଁ ଫଣ ଫଣ କରିନି। ତା ପୁଅ ଭୋକିଲା ପେଟରେ କାନ୍ଦିକି ମାଟିରେ ଗଡ଼ିନି, କାରଣ ସେ ସବୁ ଆଣିଦେଇଛି। ସ୍ତ୍ରୀ ଆଉ ବାପ ଘରକୁ ଚାଲିଯିବ ବୋଲି ଡରଉନି। ଝିଅ ତେଲ ଲଗେଇ ବେଣୀ ବାନ୍ଧୁଛି ଏବଂ ରାଣୀ ହେବାର ସ୍ୱପ୍ନ ଦେଖୁଛି। ପୁଅ ମାଂସ ଝୋଳରେ ଭାତ ଗୋଳେଇକି ଆନନ୍ଦରେ ଖାଇଯାଉଛି। ତା ଚାବି ଦିଆ ଗାଡ଼ିଟି ଘର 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 କରି ଗଡ଼ି ଯାଉଛି। ପାନ ଖାଇ ତା ସ୍ତ୍ରୀ ଶେଷରେ ବିଷୟକୁ ପ୍ରଶ୍ନ କରୁଛି, ସତ କୁହ, ତମକୁ ମୋହରାଣ ଏତେ ଟଙ୍କା ତମେ କୋଉଠୁ ଆଣିଲ? ବିଷୟ ମନକୁ ଶକ୍ତ କରି କହୁଛି, ସେ ବାବୁ ଦେଲେ। କୋଉ ବାବୁ? ଯୋଉ ବାବୁକୁ ମୁଁ ଦେଲି। କଣ ଦେଲ? ବୋତଲ ରକ୍ତ। ଜୀବନର